ଦିନିକିଆ ବିଶ୍ୱକପ ପାଇଁ ସବୁ ଟିମ୍ ଘୋଷଣା ଭାରତ ଏବଂ ଅଷ୍ଟ୍ରେଲିଆରେ ଗୋଟିଏ ଲେଖାଏଁ ପରିବର୍ତ୍ତନ ଦେଖନ୍ତୁ ପୁରା ଲିଷ୍ଟ କିଛି ଦିନ ପରେ ଭାରତରେ ବିଶ୍ୱକପ ଆରମ୍ଭ ହେବ ଏହି ଟୁର୍ଣ୍ଣାମେଣ୍ଟରେ 13ତମ ସଂସ୍କରଣ ଅକ୍ଟୋବର 5ରୁ ଆରମ୍ଭ ହେବ ଫାଇନାଲ ମ୍ୟାଚ 19 ନଭେମ୍ବରରେ ଖେଳାଯିବ ଏଥର 10ଟି ଦଳ ବିଶ୍ୱକପରେ ଭାଗ ନେବେ ଆୟୋଜକ ଭାରତ ବ୍ୟତୀତ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ନ୍ୟୁଜିଲାଣ୍ଡ ଅଷ୍ଟ୍ରେଲିଆ ପାକିସ୍ତାନ ଶ୍ରୀଲଙ୍କା ବାଂଲାଦେଶ ଆଫଗାନିସ୍ତାନ ଦକ୍ଷିଣ ଆଫ୍ରିକା ଏବଂ ନେଦରଲ୍ୟାଣ୍ଡ ଖେଳିବାର କାର୍ଯ୍ୟକ୍ରମ ରହିଛି ଏହି ଦଳଗୁଡ଼ିକ ମଧ୍ୟରୁ ଅନେକ ଭାରତରେ ପହଞ୍ଚି ସାରିଛନ୍ତି 2019 ତିନିକିଆ ବିଶ୍ୱକପ୍ ଫାଇନାଲରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଇଂଲଣ୍ଡ ଟାଇଟଲ ଜିତିଥିଲା ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ 10ଟି ଦଳ ନିଜ ନିଜ ଦଳ ଘୋଷଣା କରିଛନ୍ତି ଟିମ୍ରେ ଖେଳାଳିଙ୍କ ପରିବର୍ତ୍ତନ ପାଇଁ 28 ସେପ୍ଟେମ୍ବର ଶେଷ ତାରିଖ ଥିଲା ବର୍ତ୍ତମାନ ଯେକୌଣସି ଦେଶକୁ ନିଜ ଦଳରେ ପରିବର୍ତ୍ତନ ଆଣିବା ପାଇଁ ପ୍ରଥମେ ICC ଅନୁମତି ନେବାକୁ ପଡିବ ସେପ୍ଟେମ୍ବର 28 ଗୁରୁବାର ଦିନ 2ଟି ଦଳ ନିଜ ଦଳରେ ଗୋଟିଏ ଲେଖାଏଁ ପରିବର୍ତ୍ତନ କରିଥିଲେ ଏଥିମଧ୍ୟରେ ଭାରତ ଏବଂ ଅଷ୍ଟ୍ରେଲିଆର ଦଳ ଅନ୍ତର୍ଭୁକ୍ତ ଅଷ୍ଟ୍ରେଲିଆ ନିଜ ଦଳରେ ଅଲରାଉଣ୍ଡର ଆଷ୍ଟନ ଅଗରଙ୍କ ସ୍ଥାନରେ ବ୍ୟାଟ୍ସମ୍ୟାନ୍ ମାନୁଷ ଲାବୁସାଦ୍ନେଙ୍କୁ ଅନ୍ତର୍ଭୁକ୍ତ କରିଛି ଏବଂ ଆହତ ଅଲରାଉଣ୍ଡର ଅକ୍ସର ପଟେଲଙ୍କ ସ୍ଥାନରେ ଭାରତ ଅଫ୍ ସ୍ପିନ୍ର ରବିଚନ୍ଦ୍ରନ ଅଶ୍ୱିନଙ୍କୁ ତାଙ୍କ ଦଳରେ ସାମିଲ କରିଛି ଆଫଗାନିସ୍ତାନ ହସମତୁଲ୍ଲା ସାହିଦି ଅଧିନାୟକ ରହମାନୁଲ୍ଲା ଗୁରୁବାଜ ଇବ୍ରାହିମ ଜାଦ୍ରାନ ରିଆଜ ହାସନ ରହମତ ଶାହା ନଜିବୁଲ୍ଲା ଜାଦ୍ରାନ ମହମ୍ମଦ ନବୀ ଇକ୍ରାମ ଅଲିଖିଲ ଆଜମତୁଲ୍ଲା ଉମର ଜାଇ ରସିଦ ଖାନ ମୁଜିବ ଉର ରେହମାନ ନୁର ଅହମ୍ମଦ ଫଜଲ ହକ ଅବଦୁଲ ଫାରୁକି ଅବଦୁଲ ରେହମାନ ନବୀନ ଉଲ ହକ ଅଷ୍ଟ୍ରେଲିଆ ପ୍ୟାଟ କମିସ ଅଧିନାୟକ ଷ୍ଟିଭ ସ୍ମିଥ ଆଲେକ୍ସ କେରି ଜୋସ୍ ଇଲିସ ସନ ଆବଟ କ୍ୟାମେରନ ଗ୍ରୀନ ଜୋସ୍ ହାଜେଲେଉଡ ଟ୍ରାଭିସ୍ ହେଡ୍ ମାନ୍ସ ଲାବୁସାନେ ମିଚେଲ ମାର୍ସ ଗ୍ଲେନ୍ ମ୍ୟାକ୍ସୱେଲ ମାର୍କ ଷ୍ଟୋନିସ ଡେଭିଡ୍ ୱାର୍ଣ୍ଣର ଆଡାମ ଚାମ୍ପା ମିଚେଲ ଷ୍ଟାର୍କ ଗୋଟିଏ ପରିବର୍ତ୍ତନ ଆଷ୍ଟନ ଆଗରଙ୍କ ସ୍ଥାନରେ ମାନ୍ସ ଲାବୁସାନେ ବଙ୍ଗଳାଦେଶ ସାକିବ ଅଲ ହାସନ ଅଧିନାୟକ ଲିଟନ ଦାସ ତନଜିଦ ହାସନ ତମିମ ନାଜମୁଲ ହୁସେନ ସାଣ୍ଟୋ ଉପ ଅଧିନାୟକ ତାହିଦ ହ୍ରିଡୋଇ ମୁସଫିକୁର ରହିମ ମହମ୍ମଦୁଲ୍ଲା ରିୟାଦ ମେହେଦି ହାସନ ମିରାଜ ନାସୁମ ଅହମ୍ମଦ ସାକ ମହେଦି ହାସନ ତସ୍କିନ ଅହମ୍ମଦ ମୁସ୍ତାଫିଜୁର ରହମାନ ଇସମ ମହମୁଦ ସୋରିଫୁଲ ଇସଲାମ ତାଞ୍ଜିମ ହାସନ ସାକିବ ଇଂଲଣ୍ଡ ଡିଫେଣ୍ଡିଂ ଚାମ୍ପିୟନ ଜୋସ୍ ବଟଲର ଅଧିନାୟକ ମୋଇନ ଅଲି ଗୁସ୍ ଆଟକିନସନ ଜନି ବେୟାଷ୍ଟୋ ସାମ କୁରାନ ଲିୟାମ ଲିଭିଂ ଷ୍ଟୋନ ଡେଭିଡ୍ ମାଲାନ ଆଦିଲ ରସିଦ ଜୋ ରୁଟ କ୍ୟାରି ବ୍ରୁକ ବେନ୍ ଷ୍ଟୋକ୍ସ ରିସ୍ ଟୋପଲି ଡେଭିଡ୍ ବିଲି ମାର୍କ କାଠ କ୍ରିସ୍ ହୁକସ୍ ଭାରତ ରୋହିତ ଶର୍ମା ଅଧିନାୟକ ହାର୍ଦ୍ଦିକ ପାଣ୍ଡିଆ ଉପ ଅଧିନାୟକ ଶୁଭମାନ ଗିଲ୍ ବିରାଟ କୋହଲି ଶ୍ରେୟସ ଆୟର କେ ଏଲ ରାହୁଲ ରବୀନ୍ଦ୍ର ଜାଡେଜା ଶାର୍ଦ୍ଦୁଲ ଠାକୁର ଯଶପ୍ରୀତ ବୁମ୍ରା ମହମ୍ମଦ ସିରାଜ କୁଲଦୀପ ଯାଦବ ମହମ୍ମଦ ସାମି ରବିଚନ୍ଦ୍ରନ ଅଶ୍ୱିନ ଇଶାନ କିଶନ ସୂର୍ଯ୍ୟ କୁମାର ଯାଦବ ଗୋଟିଏ ପରିବର୍ତ୍ତନ ଅକ୍ସର ପଟେଲଙ୍କ ସ୍ଥାନରେ ରବିଚନ୍ଦ୍ରନ ଅଶ୍ୱିନ ନେଦରଲ୍ୟାଣ୍ଡ ସ୍କଟ ଏଡୱାର୍ଡସ ଅଧିନାୟକ ମ୍ୟାକ୍ସ ଓ ଡାଉଟ ବାସ ଦେ ଲିଡେ ବିକ୍ରମ ସି ତେଜା ନିଡା ମାନୁରୁ ପଲ ଭାନୁ ମେକେରେନ କଲିନ ଆକରମାନ ରୋଲ ଭାନ ଡେର ମେରୋଭେ ଲୋଗାନ ଭାନବେକ ଆର୍ଜନ ଦତ୍ତ ରିଆନ କ୍ଲିନ ୱେସଲି ବାରେସି ସାକିବ ଜୁଲଫିକର ସରିଜ ଅହମ୍ମଦ ସାଇବ୍ରାଣ୍ଡ ଇଣ୍ଡେଲ ବ୍ରିଜ ନ୍ୟୁଜିଲାଣ୍ଡ କେନ୍ ୱିଲିୟମସନ ଅଧିନାୟକ ଟ୍ରେଣ୍ଟ ବୋଲ୍ଟ ମାର୍କ ଚାପମାନ ଡିଭନ କନବେ ଲକି ଫର୍ଗୁସନ ମ୍ୟାଟ ହେନେରି ଟମ ଲାଥାମ ଡାରିଲ ମିଚେଲ ଜିମି ନିଶାମ ଗ୍ଲେନ୍ ଫିଲିପ୍ସ ରାଚିନ ରବୀନ୍ଦ୍ର ମିଚ ସାଣ୍ଟନର ଇସ ସୋଡି ଟିମ୍ ସାଉଥି ୱିଲିୟମ ପାକିସ୍ତାନ ବାବର ଆଜାମ ଅଧିନାୟକ ସାଦବ ଖାନ ଫଖର ଜମାନ ଇମାମ ଉଲ୍ହକ ଅବଦୁଲ୍ଲା ସାଫିକ ମହମ୍ମଦ ରିଜୱାନ ସାଉଦ ସକିଲ ଇଫ୍ତିଖର ଅହମ୍ମଦ ସଲମାନ ଅଲି ଆଗା ମହମ୍ମଦ ନୱାଜ ଉସାମା ମୀର ହରିଶ ରାଉତ ହାସନ ଅଲି ସାହିନ ଆଫ୍ରିଦି ମହମ୍ମଦ ୱାସିମ ଦକ୍ଷିଣ ଆଫ୍ରିକା ଟେମ୍ବା ବାଭୁମା ଅଧିନାୟକ ଜେରାଲ୍ଡ କୋଟେଜି କ୍ୱିଣ୍ଟନ ଡି କକ୍ ରେଜା ହେନ୍ରିକ୍ସ ମାର୍କୋ ଜାନସେନ ହେନ୍ରିଜ କ୍ଲାସେନ କେଶବ ମହାରାଜ ଆଡେନ ମାର୍କ୍ରାମ ଡେଭିଡ୍ ମିଲର ଲୁଙ୍ଗି ନିଗିଡି ଆଣ୍ଡିଲ ଫେହୁଲୁକାୟୁ କାବିସ ରାବାଡା ତାବ୍ରାଇଜ ସାମସି ରସି ଭାନ ଡେର ଦୁସେନ ଶ୍ରୀଲଙ୍କା ଦାସୁମ ସାନାକା ଅଧିନାୟକ କୁଶାଲ ମେଣ୍ଡିସ ଉପ ଅଧିନାୟକ କୁଶାଲ ପେରେରା
ପ୍ରଥମ ନିଶଙ୍କା ଲାହିରୁ କୁମାରା ଡିମୁଥ କରୁଣା ରାଟେନ୍ ସାଦିରା ସମରା ବିକ୍ରମା ଚାରିଥ ଆସାଲଙ୍କା ଧନଞ୍ଜୟ ଦେ ସିଲ୍ଭା ମହିଷ ଟିକସାନା ଦୁର୍ନିଥ ଭେଲାଜ କସୁନ ରାଜିତା ମଥିସା ପୃଥ୍ୱୀ ଦୁଷାନ ହେମନ୍ଥା।